ବାଲେଶ୍ୱର ମାହେଶ୍ୱରୀ ଯୁବ ସଂଗଠନ ପକ୍ଷରୁ ରବିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ସହଦେବଖୁଣ୍ଡାସ୍ଥିତ ମାହେଶ୍ୱରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ମାହେଶ୍ୱରୀ ସମାଜର ସଭାପତି ନାରାୟଣ କର୍ଣ୍ଣାନୀ, ସମ୍ପାଦକ ମନୋହର ପେରିୱାଲ, ଉତ୍କଳ ପ୍ରଦେଶର ସମ୍ପାଦକ ସୁଶୀଲ କୁମାର ରାଠି, ଯୁବ ସଂଗଠନର ସଭାପତି ଘନଶ୍ୟାମ କର୍ଣ୍ଣାନୀ, ସମ୍ପାଦକ ଅରୁଣ ରାଠିଙ୍କ ସମେତ ମହିଳା ମଣ୍ଡଳର ସଭାପତି ସୁନିତା ରାଠି, ସମ୍ପାଦିକା ସଙ୍ଗୀତା ମାରୁ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ମାହେଶ୍ୱରୀ ଯୁବ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ବ୍ୟତୀତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ ବୋଲି କହିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଥିଲେ। ଶିବିର ଶେଷ ସୁଦ୍ଧା 62 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।